ଆଇବକୁ ପ୍ରକୃତରେ ଗୋଟିଏ ରାଇଚିୟସ୍ ସଫାରିଂ, ଗୋଟେ ରାଇଚିୟସ୍ ସଫାରର ବୋଲି ତାକୁ କୁହାଯାଏ। ମାନେ ଗୋଟେ ଧାର୍ମିକ ଲୋକ କିପରି ପ୍ରକୃତରେ ଜୀବନରେ ଦୁଃଖ କଷ୍ଟ ସମସ୍ୟାକୁ ସେ ଫେସ୍ କରିଥାଏ, ସମ୍ମୁଖୀନ କରିଥାଏ। ସେମାନେ ସବୁକୁ ସେମାନେ ବିଶ୍ୱାସ କରୁନଥିଲେ ଯେ ଆଇବ ଗୋଟେ ଧାର୍ମିକ ପୁରୁଷ ବୋଲି। ଆଇବ ପୁସ୍ତକ ତାର ଏକ ପର୍ବ, ଆଇବ ପୁସ୍ତକ ତାର ଏକ ପର୍ବ ଏକ ପଦ ମଧ୍ୟରେ ଲେଖାଯାଏ, ଉସ୍ ଦେଶରେ ଆଇବ ନାମକ ଏକ ବ୍ୟକ୍ତି ଥିଲା, ଆଉ ସେହି ମନୁଷ୍ୟ ସିଦ୍ଧ ଓ ସରଳ ଓ ଈଶ୍ୱର ଭୟକାରୀ ଓ କୁକ୍ରିୟା ତ୍ୟାଗୀ ଥିଲେ। ଅତି ସୁନ୍ଦର ତାଙ୍କର କ୍ୟାରେକ୍ଟରକୁ ସେ ପ୍ରକାଶ କରନ୍ତି। ଲେଖକ ବହୁତ ସୁନ୍ଦର ଭାବରେ ଆଇବଙ୍କର କ୍ୟାରେକ୍ଟରକୁ ସେ ପ୍ରକାଶ କରନ୍ତି। ସେ କରନ୍ତି ସେ ସିଦ୍ଧ ମନୁଷ୍ୟ, ସେ ସରଳ ମନୁଷ୍ୟ, ସେ ପରମେଶ୍ୱରଙ୍କର ଭୟକାରୀ ଓ କୁକ୍ରିୟା ତ୍ୟାଗୀ ଥିଲେ। ପ୍ରିୟ ମଣ୍ଡଳୀ, ଆୟୁବ ଏତେ ଧନୀଶାଳୀ ଥିଲେ ଯେ ତାଙ୍କର ଅନେକ ଅନେକ ମେଷ, 7,000 ମେଷ, 3,000 ଉଷ୍ଟ୍ର, 500 ବଳଦ, 500 ଗର୍ଦ୍ଧବୀ ଏବଂ ଏକ ବଡ଼ ପରିବାର ଥିଲେ। 7 ପୁତ୍ର 3 କନ୍ୟା ତାଙ୍କର ଥିଲା। କିନ୍ତୁ ସମୟ ମଧ୍ୟରେ ତାଙ୍କରି ଜୀବନରେ ରହିଥିବା ଯେଉଁ ଧନ ସମ୍ପତ୍ତି ମାନ ସମ୍ମାନ ପୁଅ ଝିଅ ସମସ୍ତ ବିଷୟ ନଷ୍ଟ ହୋଇଗଲା। within the time ରେ 7 ପୁତ୍ର ଏବଂ 3 କନ୍ୟାଙ୍କର ମୃତ୍ୟୁ ହୋଇଗଲା। within the time ରେ ସମ୍ପତ୍ତିର ପ୍ରତ୍ୟେକ ବିଷୟ ନଷ୍ଟ ହୋଇଗଲା। ସେ ସମୟରେ ଆୟୁବଙ୍କର ସାଙ୍ଗ ଆୟୁବଙ୍କର ନିକଟରେ ଗଲେ, ଆଉ ଆୟୁବ ସେଇ ସମୟରେ ଶରୀର ମଧ୍ୟରେ ଘା ଭର୍ତ୍ତି ହୋଇଥିଲା। ସେ ଗୋଟେ ଖପରି ଧରିକି ସେ ନିଜେ କୁଣ୍ଡେଇ ହେଉଥିଲେ। ଏମିତି ଏକ ସମୟରେ ଆୟୁବଙ୍କ ପାଖରେ ନିଜ ସ୍ତ୍ରୀ ମଧ୍ୟ ଗଲେ, ଆଉ ସେଇ ସ୍ତ୍ରୀ ମଧ୍ୟ କହିଲେ, ତୁମେ ଏ ପର୍ଯ୍ୟନ୍ତ ତୁମେ ତୁମରି ପରମେଶ୍ୱରଙ୍କର ଉପାସନା କରୁଛ ଏବଂ ତାଙ୍କ ନିକଟରେ ପ୍ରାର୍ଥନା କରୁଛ। ଆୟୁବଙ୍କର ଗୋଟେ ବେଷ୍ଟ ଷ୍ଟେଟମେଣ୍ଟ ଗୋଟେ ଥିଲା, ଆଉ ସେ ଷ୍ଟେଟମେଣ୍ଟ, ତୁମେ ମୂର୍ଖ ସ୍ତ୍ରୀ ପରି କାହିଁକି କଥା ହେଉଅଛ? କଣ ଈଶ୍ୱର ଯେତେବେଳେ ଭଲ ବିଷୟ ଦିଅନ୍ତି ସେତେବେଳେ ଆମେ ଈଶ୍ୱରଙ୍କ ସହିତ ଥିବୁ, ଆଉ ଯେତେବେଳେ ଈଶ୍ୱର ମନ୍ଦ ବିଷୟ ଦିଅନ୍ତି ସେତେବେଳେ ଆମେ କଣ ଈଶ୍ୱରଙ୍କୁ ପାସ୍ କରି ଯିବା କି? ଗୋଟେ ବିୟୁଟିଫୁଲ ଷ୍ଟେଟମେଣ୍ଟ ଦେଲେ। ଅନେକ ସମୟରେ ଆମ୍ଭେ ମାନେ ମଧ୍ୟ ଯେତେବେଳେ ଉତ୍ତମ ବିଷୟ ଆସେ ସେତେବେଳେ ହିଁ ଆମେ ଈଶ୍ୱରଙ୍କୁ ଧନ୍ୟବାଦ ଦେଉ, ଈଶ୍ୱରଙ୍କୁ ପ୍ରଶଂସା କରୁ, ଈଶ୍ୱରଙ୍କୁ ଗୌରବ କରୁ। କିନ୍ତୁ ଯେତେବେଳେ ଆମ୍ଭମାନଙ୍କର ଜୀବନରେ ଖରାପ ସମୟ ଆସେ ସେତେବେଳେ ଆମେ ଭାବି ନଥାଉ ଯେ ଏହା ଈଶ୍ୱର ମୋ ଜୀବନରେ ଅଛନ୍ତି ବୋଲି। ଅନେକ ସମୟରେ ଆମେ ଶୈତାନ କରୁଛୁ ବୋଲି ଆମେ ଚିନ୍ତା କରୁ। ଆଉ ଏହା ଗୋଟେ ଜିଉସ୍ ଅଣ୍ଡରଷ୍ଟାଣ୍ଡିଂ ଥିଲା। ଜିଉତି ମାନେ ମଧ୍ୟ ଠିକ ସେମିତି ଚିନ୍ତା କରୁଥିଲେ ଯେ ଗୋଟେ ଧାର୍ମିକ ଲୋକଙ୍କ ଜୀବନରେ କେବେ ମଧ୍ୟ ଦୁଃଖ ଆସେ ନାହିଁ, କି କଷ୍ଟ ଆସେ ନାହିଁ, ସମସ୍ୟା ଆସେ ନାହିଁ। ସେ ଚିନ୍ତାଧାରାରେ ଥିଲେ। ଏ କଷ୍ଟ ସମୟରେ ମଧ୍ୟ ତାଙ୍କ ପାଖରେ ତାଙ୍କର ସାଙ୍ଗମାନେ ତାଙ୍କ ନିକଟରେ ଥିଲେ, ଆଉ ସେମାନେ ସାଙ୍ଗମାନେ ତାକୁ ବୁଝିପାରୁନଥିଲେ, ଈଶ୍ୱର କଣ କରିଛନ୍ତି ବୁଝିପାରୁନାହାନ୍ତି। ଆୟୁବଙ୍କ ପାଖରେ ଆସିଲେ ତାଙ୍କ ସାଙ୍ଗମାନେ ଏବଂ ଆୟୁବଙ୍କୁ ସେମାନେ ନିନ୍ଦା କଲେ। ମେ ବି ହୋଇପାରେ ଈଶ୍ୱରଙ୍କ ବିରୁଦ୍ଧାଚରଣ କରୁଛି, ଏ ପ୍ରକୃତରେ ଗୋଟେ ଦୁଷ୍ଟ ଲୋକ, ଅସିଦ୍ଧ ପୁରୁଷ, ଅଧାର୍ମିକ ପୁରୁଷ। ଆଉ ଏଥିପାଇଁ ଆୟୁବଙ୍କ ଜୀବନରେ ଦୁଃଖ କଷ୍ଟ ଧନ ସମ୍ପତ୍ତି ତାଙ୍କର ପୁଅ ଝିଅ ସମସ୍ତେ ନଷ୍ଟ ହେଲେ ବୋଲି ସେମାନେ କହନ୍ତି।
ସେତେବେଳେ ଆଇବ ତାଙ୍କ ସେ କହନ୍ତି ସେ ଅଳ୍ପ ବୁଦ୍ଧିର ସହିତ ଯେତେବେଳେ ତାଙ୍କ ସହିତ କଥା ହେଲେ ଯେ ଈଶ୍ୱର ତୁମକୁ ଦଣ୍ଡ ଦେଇଛନ୍ତି এই সময় ମାନେ ଅଧର୍ମ କରିଛ ସେତେବେଳେ ଆଇବ ତାଙ୍କରି ସାଙ୍ଗମାନଙ୍କୁ ସେ କହନ୍ତି କଣ ମାତ୍ର ଏବେ ପଶୁମାନଙ୍କୁ ପଚାର ସେମାନେ ତୁମ୍ଭଙ୍କୁ ଶିକ୍ଷା ଦେବେ ମାତ୍ର ଏବେ ପଶୁମାନଙ୍କୁ ପଚାର ସେମାନେ ତୁମ୍ଭକୁ ଶିକ୍ଷା ଦେବେ ଆଶ୍ଚର୍ଯ୍ୟ ମତେ ଆଶ୍ଚର୍ଯ୍ୟ ଲାଗିଯାଉଛି ବାପରେ ଆଇବ ଗୋଟେ ଭୟଙ୍କର ବିଷୟ କହନ୍ତି ମାତ୍ର ଏବେ ପଶୁମାନଙ୍କୁ ପଚାର ସେମାନେ ତୁମକୁ ଶିକ୍ଷା ଦେବେ ଆରେ କି କଥା ଏଇଟା ପଶୁମାନଙ୍କୁ କେବେ ଶିକ୍ଷା ଦେବ କି ଆମେ ପଶୁକୁ ସବୁବେଳେ ଶିକ୍ଷା ଦେଉଛୁ ଆମେ ଯେତେବେଳେ ଆମ ପାଖରେ କୁକୁର ହେଉ କି ବିଭିନ୍ନ ମାନେ ପୋଷିଥାଉ ସେ ସମୟରେ ତାକୁ ଆମେ କୁକୁର ମାନଙ୍କୁ ଆମେ ଯାହା କହିଲେ ଯିବେ ଆସ କହିଲେ ଆସିବେ ତାକୁ ମାନେ ଜମ୍ପ করে বলে ସେ ଜମ୍ପ କରିବେ କୁକୁର ମାନେ ମନୁଷ୍ୟର କଥା ମାନିବେ ମନୁଷ୍ୟ ଯାହା ଶିକ୍ଷା ଦେବେ ତାହା ସେମାନେ ଆଜ୍ଞା ବହ ହେବେ ତେବେ ଭୟଙ୍କର କଥା ଗୋଟେ ଏଠି କୁହାଯାଉଛି ମାତ୍ର ଏବେ ପଶୁମାନଙ୍କୁ ପଚାର ସେମାନେ ତୁମକୁ ଶିକ୍ଷା ଦେବେ ଏତେ ଦୂର ମାନେ ଜଷ୍ଟିଫାଇ ମୁଁ ବୁଝିପାରୁନି କିଏ ଟିକେ ଜଷ୍ଟିଫାଇ କରିବେ କି ପଶୁ ମାନେ କଣ ଆମକୁ ଶିକ୍ଷା ଦେବେ ଆଶ୍ଚର୍ଯ୍ୟ କଣ ଶିକ୍ଷା ଦେବେ ସେଟା ପଶୁମାନଙ୍କୁ ପଚାର ସେମାନେ ତୁମକୁ ଶିକ୍ଷା ଦେବେ ଆମେ ଯଦି ଦାନିଏଲ ପୁସ୍ତକ ସମ୍ପର୍କରେ ଯଦି ଆମେ ଯିବା ଦାନିଏଲ ସେ ରାଜ୍ୟର ଗୋଟେ ଉଚ୍ଚ ପଦରେ ଥିଲେ ସେ ଦିନକୁ 3 ଥର ପ୍ରାର୍ଥନା କରୁଥିଲେ ଦାନିଏଲ 6 ପର୍ବ 1 ପଦ ମଧ୍ୟରେ ଲେଖାଯାଏ ଦାରିଆବସ୍ ସମୁଦାୟ ରାଜ୍ୟରେ 120 ଜଣ କ୍ଷିତିପାଳ ରାଜ୍ୟ ଉପରେ ନିଯୁକ୍ତି କରିବାକୁ ଓ ସେଇ କ୍ଷିତିପାଳ ମାନେ ଯେପରି ହିସାବ ଦେବେ ଓ ରାଜାର ଯେପରି କିଛି କ୍ଷତି ନ ହେବ ଏଥିପାଇଁ ସେମାନଙ୍କ ଉପରେ 3 ଜଣ ଅଧ୍ୟକ୍ଷ ନିଯୁକ୍ତ କରିବାକୁ ବିହିତ ବୁଝିଲା এই 3 ଜଣ ମଧ୍ୟରେ ଦାନିଏଲ ଏକ ଜଣ ଥିଲେ ଅଧ୍ୟକ୍ଷ ଗଣ ଏବଂ କ୍ଷିତିପାଳକ ରାଜା ମାନେ ଦାନିଏଲଙ୍କର ବିଖ୍ୟାତ ଦେଖି ସେମାନେ ବହୁତ ଚିଡ଼ି ଗଲେ ଷଡ଼ଯନ୍ତ୍ର କଲେ ସେମାନେ ଷଡ଼ଯନ୍ତ୍ର କଣ କଲେ ଯେ ରାଜାଙ୍କର ଦୃଷ୍ଟିରେ ଦାନିଏଲକୁ ଆମେ କେମିତି ଦୋଷାରୋପ କରିବା ଦାନିଏଲ ସେ ସବୁବେଳେ ତାଙ୍କର ଝରକା
ମେଳା କରନ୍ତି ଏବଂ ଜେରୁସାଲେମ ଆଡେ ଉର୍ଦ୍ଧ୍ୱ ଦୃଷ୍ଟି କରି ସେ ପ୍ରାର୍ଥନା କରନ୍ତି, ଆଣ୍ଠୁ ଭାଙ୍ଗନ୍ତି ଏବଂ ପ୍ରାର୍ଥନା କରନ୍ତି। ଏ ସମୟରେ ସେ କ୍ଷିତିପାଳରେ ଅଧ୍ୟକ୍ଷ ମାନେ ସେମାନେ ଦେଖିଲେ ଦାନିଏଲ କାହିଁକି ପ୍ରାର୍ଥନା କରୁଛନ୍ତି, କାହା ନିକଟରେ ପ୍ରାର୍ଥନା କରୁଛନ୍ତି। ବହୁ ସୁନ୍ଦର ଷଡ଼ଯନ୍ତ୍ର କଲେ ଏବଂ ରାଜାଙ୍କ ନିକଟକୁ ଗଲେ। ରାଜା ନିକଟରେ ଯେତେବେଳେ ଗଲେ ରାଜାଙ୍କୁ କହିଲେ, ରାଜା ଆମେ ତୁମର ଗୋଟେ ବଡ଼ ମୂର୍ତ୍ତି ଆମେ ନିର୍ମାଣ କରିବା, ଆଉ এই ମୂର୍ତ୍ତିରେ ଆମର ଯେତେ ରାଜ୍ୟର ଯେତେ ଜଣ ଅଛନ୍ତି ପ୍ରତ୍ୟେକ ଆସି ଆଣ୍ଠୁ ଭାଙ୍ଗି ପ୍ରଣାମ କରିବେ ଏବଂ ପ୍ରାର୍ଥନା କରିବେ, ଆଉ କାହାକୁ ମଧ୍ୟ ପ୍ରାର୍ଥନା କରିବେ ନାହିଁ। ରାଜା ଦାନିଏଲକୁ ବହୁତ ପ୍ରେମ କରୁଥାନ୍ତି। ଠିକ ଅଛି, ତମେ ବହୁତ ସୁନ୍ଦର କଥା କହିଲ, ସେଇ ପ୍ରକାର କର। ସେମାନେ ଗଲେ ମୂର୍ତ୍ତି ତିଆରି କଲେ, ଆଉ ମୂର୍ତ୍ତିରେ ରାଜ୍ୟର ପ୍ରତ୍ୟେକ ଲୋକ ପ୍ରଣାମ କଲେ, କିନ୍ତୁ ଦାନିଏଲ ଏବଂ ତାଙ୍କ 3 ଜଣ ସେମାନେ ପ୍ରଣାମ କଲେ ନାହିଁ। ପ୍ରଣାମ କଲେ ନାହିଁ। ସେମାନେ ତାଙ୍କର ଗୃହର କୋଠରୀ ବନ୍ଦ କରିକି ଝରକା ମେଲା କରିକି ସେମାନେ ଈଶ୍ୱରଙ୍କ ପରମେଶ୍ୱରଙ୍କ ନିକଟରେ ସେମାନେ ପ୍ରାର୍ଥନା କଲେ। ଏହି ବିଷୟରେ କ୍ଷିତିପାଳରେ ଅଧ୍ୟକ୍ଷ ମାନେ ରାଜାଙ୍କ ନିକଟକୁ ଜଣାଇଲେ, ଆଉ ରାଜା ସେ କ୍ରୋଧାନ୍ୱିତ ହେଲେ, ଆଉ ସେ ଭୟଙ୍କର ଦଣ୍ଡାଜ୍ଞା ଦେଲେ। ସେ ଦଣ୍ଡାଜ୍ଞା କଣ ଦେଲେ, ଯେ ଯାଅ, ଯେଉଁମାନେ ମୋତେ ପ୍ରଣାମ କରିନାହାନ୍ତି, ପ୍ରାର୍ଥନା କରିନାହାନ୍ତି, ସେମାନଙ୍କୁ କଣ କର, ସିଂହମାନଙ୍କର ଗର୍ଭରେ ପକାଅ। ସେ ସିଂହମାନେ ଭୋକିଲା, ତାଙ୍କର ଯୋଉ କେବ୍ ଅଛି, ସିଂହମାନଙ୍କର ଗର୍ତ୍ତ ଅଛି, ସେ ଗର୍ତ୍ତରେ ଏତେ ଭୋକିଲା ଥିଲେ ଯେ ଜଣ ଲୋକଙ୍କୁ ଯେତେବେଳେ ସେମାନେ ଫିଙ୍ଗି ଦେଉଥିଲେ, ସେ ଉପରରୁ ହିଁ ସେମାନେ ଗିଳି ଦେଉଥିଲେ, ଖାଇ ଦେଉଥିଲେ, ଏତେ ଭୋକିଲା। ଆଉ ସେମାନେ କ୍ଷିତିପାଳ ଏବଂ ଅଧ୍ୟକ୍ଷ ମାନେ ଧରିଲେ ଦାନିଏଲକୁ 3 ଜଣଙ୍କୁ, ଆଉ ସିଂହମାନଙ୍କର ଗର୍ତ୍ତରେ ପକାଇଲେ। ରାଜା ସେ ଶୋଇଥିଲେ କିନ୍ତୁ ଶୋଇପାରିଲେ ନାହିଁ। କଷ୍ଟ ହେଲା, ବହୁତ କଷ୍ଟ ହେଲା। ପରେ ସେ ଜାଣିପାରିଲେ ଯେ ପ୍ରକୃତରେ କ୍ଷିତିପାଳ ଏବଂ ଅଧ୍ୟକ୍ଷ ମାନେ ମୋହର ମାନେ ଷଡ଼ଯନ୍ତ୍ର କରୁଛନ୍ତି ଦାନିଏଲ। ସେ ପ୍ରତ୍ୟୁଷରେ ଉଠିଲେ ଏବଂ ସେହି ସିଂହମାନଙ୍କର ଗର୍ତ୍ତ ନିକଟକୁ ଗଲେ ଏବଂ କହିଲେ, ଦାନିଏଲ 6 ପର୍ବ ତାର 20 ଏବଂ 21 ପଦ ଜଣେ ଏହି ଶାସ୍ତ୍ରାଂଶଟିକୁ ପାଠ କରିବେ। ଅନନ୍ତର ରାଜା ଅତି ପ୍ରଭାତରୁ ଉଠି ଶୀଘ୍ର ସିଂହମାନଙ୍କ ଗର୍ତ୍ତ ନିକଟକୁ ଗଲା। ପୁଣି ସେ ଗର୍ତ୍ତ ନିକଟରେ ଦାନିଏଲଙ୍କ ପାଖରେ ଉପସ୍ଥିତ ହୋଇ ବିଳାପ ସ୍ୱରରେ ଡାକିଲା। ରାଜା ଦାନିଏଲକୁ କହିଲା, ହେ ଜୀବିତ ପରମେଶ୍ୱରଙ୍କ ସେବକ ଦାନିଏଲ, ତୁମେ ନିତ୍ୟ ନିତ୍ୟ ଯାହାଙ୍କର ସେବା କରୁଅଛ, ତୁମ୍ଭର ସେହି ପରମେଶ୍ୱର ସିଂହମାନଙ୍କ ଠାରୁ ତୁମକୁ ଉଦ୍ଧାର କରିବାକୁ କି ସମର୍ଥ ଅଟନ୍ତି? କେତେ ଭୟଙ୍କର କଥା ଗୋଟେ ସେ କହୁଛନ୍ତି। ଦାନିଏଲକୁ ସେ କହୁଛନ୍ତି, ହେ ପରମେଶ୍ୱରଙ୍କ ସେବକ, ସର୍ଭେଣ୍ଟ ଅଫ ଗଡ୍ ଦାନିଏଲ,
तुमे नित्य नित्य जहांकर सेवा करूछ, जहांकर प्रार्थना करूछ, जहांकर भरोसा करूछ, तुम्भर सेही परमेश्वर सिंह मानक ठारू तुमको उद्धार करने सामर्थ्य कि भयंकर कथा से कहते सिंह मानक गर्त निकट को जाई से तुमको उद्धार कर सिंह मानक ठारू केते सुंदर प्रश्न से जानी के जानी से भाबुथिबे से मृत्यु होइछंती मरी गले जदि अछंती बोले आंसर दियंतु नाही बोले नाही सेतेबेले से दानियल मुको आपण खाई दिथिबे बोली भाबुथिबे से तो प्रत्युष रे उठले माने तो राति रे कथा सकाळ कथा एटा सब सलाडी से प्रत्युष रे उठी कि से मान गर्त को से जाउ छंती अरे से पहुंचारो छंती गाड़ पाखरे से सामर्थ्य अछि कि इस्राएल ईश्वर को निकट रे से सामर्थ्य अछि कि तांको उद्धार करबा तो दानियल राजा को कहले लिखा है कुछ पत्र तो ही दानियल राजा को कहले हे महाराज जोज बिहुंतु मोर परमेश्वर आपण दूत पठाई सिंह मानकर मुख बंद करि अछंती हालेलुया ईश्वरंकर दूतंकर आज्ञा सिंह माने पालन करती सिंह माने खाऊ ना किंतु सिंह माने तांको गेलो करूछंती स्नेह करूछंती प्रिय मंडली सिंह माने ईश्वरंकर आज्ञा को से माने पालन करती आयुब पुस्तक 12 पर्व 7 पद मध्य लेखा है मात्र एबे पशु मान को पचारो से माने तुमको शिक्षा देबे गोटे पशु ईश्वर आज्ञा को से पालन करे ईश्वर आदेश को से पालन करे से भोकिला अछि ईश्वर जेते बेले कहउछंती ताको खाइबु नाही तार मुख तुनी हे कि तांकर पाखरे से बसी छंती कि तो हम केमती मनुष्य ईश्वरंकर प्रतिमूर्ति एवं सादृश्य रे निर्मित होय अछु आमाने ई पृथ्वी श्रेष्ठ सृष्टि होई आमे माने ईश्वर परिप्रकाश करंती किंतु ईश्वर आज्ञा अवमानना करी आमानकर जीवन अतिबाहित करू आयुब सेतिबे ताको सांगमानकु से कहंती मते कहंती जे हे मनुष्य पशु मानकु पचार एवं तांको ठारू शिक्षा ग्रहण कर पशु तांकर सर्वस्व सबुकु से माने सैक्रिफाइस करंती एवं ईश्वरंकर वाक्य को से माने पालन करंती हमें केमती मनुष्य हेइछु हमें केबे बुझियो हमर जीवन को ईश्वरंकर वाक्य पालन करबा सैक्रिफाइस ना उत्सर्गीकृत नहीं उत्सर्गीकृत करूछथि न खाइ कि प्रभु को कहउछथि तू खाइबु नहीं से खाओ प्रभुंकर दूतंकर आज्ञा को से पालन करूछि प्रभुंकर आज्ञा को पालन करूछि केते सुंदर कथा पशु मानकु पचारे सिंह मानकु शिक्षा देउछथि जे ईश्वरंकर वाक्य महत् ईश्वरंकर वाक्य कार्य साधक ईश्वरंकर वाक्य रे जीवन अछि एवं ईश्वरंकर वाक्य आमान अनंत जीवन आनिदा ई सब को आमे माने भूली जाउछु दिन को दिन दानिएल से दिन कहले मोहर परमेश्वर अपना दूत पठाई सिंह मानकर मुख बंद करि अछंती एगो सिंह जो सिंह की भोक उपास रही थाए सेमती रखा जाउथिला सेही सिंह ईश्वरंकर आज्ञा को से पालन करंती आज आमी
ସେହି ପଶୁ ମାନଙ୍କ ଠାରୁ ଆମେ ଶିକ୍ଷା ଗ୍ରହଣ କରିବା ଦରକାର ଯେ ପଶୁ ମାନେ କିପରି ଈଶ୍ୱରଙ୍କର ଆଜ୍ଞାକୁ ସେମାନେ ପାଳନ କରନ୍ତି। ପ୍ରିୟ ମଣ୍ଡଳୀ, ଦ୍ୱିତୀୟ ବିଷୟ ସେ କହନ୍ତି ଆକାଶର ପକ୍ଷୀ ମାନଙ୍କୁ ପଚାର, ସେମାନେ ତୁମକୁ ଜଣାଇବେ। ପୃଥିବୀ କେବଳ ସେ ତୁମକୁ ଶିକ୍ଷା ଦେବ ଓ ସମୁଦ୍ରରେ ମତ୍ସ୍ୟମାନେ ତୁମ ପ୍ରତି ପ୍ରକାଶ ପାଇବେ। ଦ୍ୱିତୀୟ ବିଷୟ ମୁଁ କହିବାକୁ ଚାହେଁ, ସମୁଦ୍ରର ମତ୍ସ୍ୟମାନେ ତୁମ ପ୍ରତି ପ୍ରକାଶ କରିବେ। ସମୁଦ୍ରର ମତ୍ସ୍ୟ କଣ ଆମକୁ ଶିକ୍ଷା ଦେବ? ଇମ୍ପସିବଲ ନାଇଁ କି? ଆମେ ଇମ୍ପସିବଲ ଭାବୁଛୁ, ସମ୍ଭବ ନାହିଁ, କେବେ କେମିତି ସେ ଶିକ୍ଷା ଦେବ? କିନ୍ତୁ ଆମେ ସମସ୍ତେ ଜାଣୁ ଯେ କେମିତି ସେ ଶିକ୍ଷା ଦେଇପାରେ। ଜୁନସ୍ ଭବିଷ୍ୟତ ବକ୍ତାଙ୍କ ବିଷୟରେ ଯଦି ଆମେ ଦେଖୁ, ପ୍ରଭୁ ଜୁନସ୍ ନିନିବେ ଆଡେ ଯାଉ ଯେତେବେଳେ ତାଙ୍କୁ ଆଦେଶ ଦେଲେ, ମନୁଷ୍ୟ ଈଶ୍ୱରଙ୍କର ଆଜ୍ଞା ଅବମାନନା କରି ସେ ଟର୍ସିସ୍ ଆଡକୁ ଯାଉଥାଏ। ଟର୍ସିସ୍ ଆଡକୁ ଯାଉଥାଏ। ଆଉ ଟର୍ସିସ୍କୁ ଯିବା ପାଇଁ ଜାହାଜ ପଡୁଥିଲା। ଟିକଟ କାଟି ଟିକଟ ଭିତରେ ସେ ଟିକଟ କାଟିକି ଜାହାଜ ଭିତରକୁ ଗଲେ। ଜାହାଜ ପୁରା ଶେଷରେ ସେ ବସିଛନ୍ତି। ସମୟ ଆସିଲା ଯେତେବେଳେ ଜାହାଜ ତରଙ୍ଗ, ପ୍ରବଳ ତରଙ୍ଗ ଦ୍ୱାରା ଟଳମଳ ହେବାକୁ ଲାଗିଲା। ସେ ସେଇଠି ବାବୁ ବହୁତ ଶାନ୍ତିରେ ଶୋଇଛନ୍ତି। ସେତେବେଳେ ସେମାନଙ୍କ ମଧ୍ୟରୁ ଯାହା ଟିକଟ ଥିଲା ସେ ଟିକଟର ସବୁ ରଖିଲେ ଏବଂ କଣ କଲେ, ଗୋଟେ ଭାଣ୍ଡ କଲେ। ଭାଣ୍ଡ ଯେତେବେଳେ କଲେ ଜୁନସଙ୍କର ନାମ ପଡିଲା। ଜୁନସର ସେ ନମ୍ବରକୁ ଦେଖୁଛନ୍ତି କିଏ ନେ ପଛ ମଙ୍ଗରେ ସେ ବସିଛି। ଜୁନସ୍ ପାଖରେ ଯାଇକି କହିଲେ, ତମ ନାଁରେ ଲଟେରୀ ହେଇଛି, ତୁମେ କଣ ଭୁଲ କରିଛ କି? ତୁମ ଦ୍ୱାରା କଣ ଏହା ହେଉଛି କି? ସେ ସ୍ୱୀକାର କଲେ, ହଁ ମୋ ଦ୍ୱାରା ହିଁ ହେଉଛି। ମତେ କଣ କର, ସମୁଦ୍ର ଉପରେ ନିକ୍ଷେପ କର। ସେମାନେ କାଢିଲେ, ସମୁଦ୍ରରେ ପକେଇଲେ। ସମୁଦ୍ର ଯେତେବେଳେ ପକେଇଲେ ସେତେବେଳେ ବହୁତ ସୁନ୍ଦର ଲେଖା ଅଛି, ଜୁନସ୍ ତାହାର ଏକ ପର୍ବ, ଜୁନସ୍ ତାହାର ଏକ ପର୍ବ ତାହାର 16 ଏବଂ 17 ପଦ ଯଦି ପଢିଦେବି, ମୁଁ ପଢିଦେବି, ସେଠାରେ ଲେଖା ଅଛି, ଜୁନସଙ୍କୁ ଗିଳିବା ନିମନ୍ତେ ସଦାପ୍ରଭୁ ଏକ ବୃହତ୍ ମତ୍ସ୍ୟ ନିରୂପଣ କଲେ। সেই ସମୟରେ ଈଶ୍ୱର ଗୋଟେ ବଡ ମାଛକୁ, ମତ୍ସ୍ୟକୁ ଗୋଟେ ନିର୍ମାଣ କଲେ, ସମୁଦ୍ର ମଧ୍ୟରେ ନିକ୍ଷେପ କଲେ। ସେଇ ମତ୍ସ୍ୟ ଜୁନସଙ୍କୁ ସେ ଖାଇଲା। ଜୁନସ ଭାବୁଥାନ୍ତି ପେଟ ମଧ୍ୟରେ ରହି 10 ମିନିଟ, 15 ମିନିଟ, 2 ମିନିଟ, ଘଣ୍ଟାଟି, 2 ଘଣ୍ଟା, 3 ଘଣ୍ଟା ମୁଁ ବର୍ତ୍ତମାନ କଣ ହେଇଯିବି, ମରିଯିବି ବୋଲି ସେ ଭାବୁଥାନ୍ତି। କିନ୍ତୁ ସେ ମରୁନାହାନ୍ତି। 3 ଦିନ 3 ରାତ୍ରି ସେ ମତ୍ସ୍ୟର ଉଦରରେ ଅଛନ୍ତି। ସେ କାହିଁକି ମରୁନାହାନ୍ତି କିଏ କହିପାରିବେ କି? ସେ କାହିଁକି ମରୁନାହାନ୍ତି? ମତ୍ସ୍ୟ ପେଟରେ କେତେ ସମୟ, କେତେ ଜୀର୍ଣ୍ଣ କରିବା କେତେ ସମୟ ଲାଗିଲା? କାହିଁକି ମରି ପାରୁନାହାନ୍ତି? ସେ କିଏ ଦୟାକରି ଆନମ୍ୟୁଟ କରିକି କିଏ ଜଣେ କୁହନ୍ତୁ, କାହିଁକି ସେ ମରି ପାରୁନାହାନ୍ତି? ପ୍ରିୟ ମଣ୍ଡଳୀ, ଜୁନସ 1 ପର୍ବ 17 ପଦରେ ଲେଖାଯାଏ, ପୁଣି ଜୁନସଙ୍କୁ ଗିଳିବା ନିମନ୍ତେ ସଦାପ୍ରଭୁ ଏକ ବୃହତ୍ ମତ୍ସ୍ୟ ନିରୂପଣ କଲେ। ମାରିବାକୁ ନୁହେଁ, କିନ୍ତୁ ସେ ମତ୍ସ୍ୟ ଈଶ୍ୱର ନିର୍ମାଣ କରିଛନ୍ତି କେବଳ ଗିଳିବାକୁ, ଜୀର୍ଣ୍ଣ କରିବାକୁ ନୁହେଁ। ପ୍ରିୟ ମଣ୍ଡଳୀ, ଜଣେ ମତ୍ସ୍ୟ ମଧ୍ୟ ଈଶ୍ୱରଙ୍କର ଆଜ୍ଞା ସେ ପାଳନ କରେ। ଜଣେ ମତ୍ସ୍ୟ ମଧ୍ୟ ଈଶ୍ୱରଙ୍କର ଆଜ୍ଞା ପାଳନ କରେ। ଆଶ୍ଚର୍ଯ୍ୟ।
ପୁଣି ଜୁନ ସେଇ ମତ୍ସ୍ୟ ଉଦରରେ 3 ଦିନ 3 ରାତ୍ର ରହିଲେ, 3 ଦିନ 3 ରାତ୍ରି ରହିଲେ, ତାଙ୍କର ମୃତ୍ୟୁ ହଉନାହିଁ। କାରଣ ଈଶ୍ୱର ତାକୁ ସୃଷ୍ଟି କରିଛନ୍ତି କେବଳ ଗିଳିବା ନିମନ୍ତେ, ତାକୁ ଜୀର୍ଣ୍ଣ କରିବାକୁ ନାହିଁ। ଆମର ଭାଷାରେ କୁହାଯାଏ, ଦେଖିଆ ବୋଲେ ମାରି ଆସିବ ଲୋକମାନଙ୍କୁ। ଆମର ମନୁଷ୍ୟ ମାନେ ସେମିତି, ତୁ ଟିକେ ଦେଖି ଆସେ ଯା ବୋଲି କହିଲେ ସେଇଠି ମାରା ପିଟା କରି ପଳେଇ ଯାଇଥିବେ ଲୋକମାନେ। ତାକୁ ଧରାଇଥିଲି ଏ ଖାଇଦେଲା ବୋଲି କହୁଥିବେ କଥାରେ, ଲୋକ କଥା। ତାକୁ ଧରବାକୁ ଦେଇଥିଲି ମାତ୍ର ଖାଇ ଦେଇଛି। ମନୁଷ୍ୟ ମାନେ କେମିତି ସବୁବେଳେ ଅପୋଜିଟ। ମାତ୍ର ଆପଣ ମାନେ ଦେଖିବେ ପଶୁକୁ ଏବଂ ମତ୍ସ୍ୟକୁ ଯାହା ଈଶ୍ୱର ଆଦେଶ କରିଅଛନ୍ତି ସେମାନେ ତାହା ହିଁ କରନ୍ତି। ଈଶ୍ୱର ଯାହା କହନ୍ତି ତାହା ହିଁ କରନ୍ତି। ସେ ପ୍ରେମଣ୍ଡଳୀ ଶେଷରେ ମୁଁ କହିବାକୁ ଚାହେଁ, ଏଠି ଲେଖାଯାଏ ଯେ ଆକାଶର ପକ୍ଷୀମାନଙ୍କୁ ପଚାର, ସେମାନେ ତୁମକୁ ଜଣାଇବେ। ସିଂହମାନଙ୍କ ବିଷୟରେ ଆମେ ଚିନ୍ତା କରୁ, ଈଶ୍ୱରଙ୍କର ଆଜ୍ଞାକୁ ସେମାନେ ପାଳନ କରନ୍ତି। ମତ୍ସ୍ୟ ବିଷୟରେ ଆମେ ଚିନ୍ତା କଲୁ, ମତ୍ସ୍ୟମାନେ ଈଶ୍ୱରଙ୍କର ଆଜ୍ଞାକୁ ପାଳନ କରନ୍ତି। ପକ୍ଷୀମାନେ ଆମେ ଦେଖୁ ପ୍ରଥମ ରାଜାବଳୀ ତାହାର 17 ପର୍ବ 6 ପଦ ମଧ୍ୟରେ ଲେଖାଯାଏ, ଯେତେବେଳେ ଦୁର୍ଭିକ୍ଷ ହେଲା, କାକର ପଡୁନଥିଲା, ସେ ସମୟରେ ଈଶ୍ୱର ଏଲିୟଙ୍କୁ କାଉ ଦ୍ୱାରା ଆହାର ଯୋଗାଉଥିଲେ। ଈଶ୍ୱର କାଉ ଦ୍ୱାରା ଆହାର ଯୋଗାଉଥିଲେ। ଈଶ୍ୱର କାଉକୁ ଦଉଥିଲେ ଆଉ କାଉ ନେଇକି ଏଲିୟନକୁ ଦଉଥିଲେ। କାଉ ମାନେ ଦେବାଟା ମୁଁ ଆଶ୍ଚର୍ଯ୍ୟ। କାଉ ସବୁବେଳେ ଛଡାଇ କରି ନେଇ ଯାଉଛି। ଆମେ ଯେତେବେଳେ ସାନ ଥିଲୁ, ପିଠା ଯାକ ଧରୁଥିଲୁ, ସେ ସମୟରେ କାଉ ଗୁଡେ ଆସିକି ସେ ପିଠାକୁ କାଢିକି ନେଇ ଯାଉଥାଏ। କିନ୍ତୁ ଆମେ ବାଇବଲରେ ଗୋଟେ ସ୍ୱତନ୍ତ୍ର ବିଷୟ ଦେଖୁଛେ, ଈଶ୍ୱରଙ୍କ ଠାରୁ ପ୍ରାପ୍ତ ପିଠା ରୋଟି ସବୁ କାଉ ଏଲିୟଙ୍କ ନିକଟକୁ ସେ ଦଉଥାନ୍ତି। କେତେ ବିଶ୍ୱସ୍ତ ପକ୍ଷୀ ମାନେ ମଧ୍ୟ ଯାହା ଈଶ୍ୱର କହନ୍ତି ତାହା ହିଁ ମାନନ୍ତି। ମଣ୍ଡଳୀ, ସମୟର ସ୍ୱଳ୍ପତା ଦ୍ୱାରା ମୁଁ କିଛି କହିବାକୁ ଚାହେଁ ନାହିଁ। ଶେଷରେ ପୃଥିବୀକୁ ବୋଲ ସେ ତୁମକୁ ଜଣାଇବି ବୋଲି ସେଠି ଲେଖାଯାଏ। ଆଉ ଦିନେ ଆମେ ପୃଥିବୀ ବିଷୟରେ ଆଲୋଚନା କରିବା। କିନ୍ତୁ ମୋର ସବୁଠୁ ଗୁରୁତ୍ୱପୂର୍ଣ୍ଣ ବିଷୟ ମୁଁ କହିବାକୁ ଚାହେଁ ଯେ ପଶୁମାନେ ଈଶ୍ୱରଙ୍କର ଆଜ୍ଞା ପାଳନ କରନ୍ତି, ମତ୍ସ୍ୟମାନେ ଈଶ୍ୱରଙ୍କର ଆଜ୍ଞା ପାଳନ କରନ୍ତି, ପକ୍ଷୀମାନେ ଈଶ୍ୱରଙ୍କର ଆଜ୍ଞା ପାଳନ କରନ୍ତି। କିନ୍ତୁ ଆମେ ଯେ ମନୁଷ୍ୟ, ଏମିତି ଦୁର୍ଭାଗା ମନୁଷ୍ୟ ଅନେକ ଅଛୁ, ଯାହା ଈଶ୍ୱରଙ୍କର ଆଜ୍ଞାକୁ ପାଳନ କରିବାର ସବୁବେଳେ କଷ୍ଟସାଧ୍ୟ ହେଉଛି। ଯେଉଁ ବାକ୍ୟରେ କି ଜୀବନ ଅଛି, ଯେଉଁ ବାକ୍ୟରେ କି ଶକ୍ତି ଅଛି, ଯେଉଁ ବାକ୍ୟରେ କି ବଳ ଅଛି, ସେ ବାକ୍ୟକୁ ଆମେ ପାଳନ କରିପାରୁନାହୁଁ। ଈଶ୍ୱର ଆମମାନଙ୍କ ଠାରୁ ସେ ବିଷୟ ଇଚ୍ଛା କରନ୍ତି। ସେଥିପାଇଁ ଲେଖାଯାଏ, ସେ ଯେଉଁମାନେ ଈଶ୍ୱରଙ୍କର ଆଜ୍ଞାକୁ ଯତ୍ନପୂର୍ବକ ପାଳନ କରନ୍ତି, ତାଙ୍କର ବ୍ୟକ୍ତିଗତ ଜୀବନରେ, ପାରିବାରିକ ଜୀବନରେ, ମାଣ୍ଡଳିକ ଜୀବନରେ ଈଶ୍ୱର ସେ ପ୍ରଚୁର ଆଶୀର୍ବାଦ କରିବେ। ଆଉ ଯେଉଁମାନେ ମଧ୍ୟ, ମୁଁ ଆପଣ କହିଲି, ପଶୁ, ପକ୍ଷୀ ଏବଂ ମତ୍ସ୍ୟ ଈଶ୍ୱରଙ୍କର ସୃଷ୍ଟି, କିନ୍ତୁ ଶ୍ରେଷ୍ଠ ସୃଷ୍ଟି ନୁହନ୍ତି, କିନ୍ତୁ ମନୁଷ୍ୟ ଶ୍ରେଷ୍ଠ ସୃଷ୍ଟି। କିନ୍ତୁ ମନୁଷ୍ୟ ଆଜି ଈଶ୍ୱରଙ୍କର ଆଜ୍ଞାକୁ ପାଳନ କରିପାରୁନାହିଁ।
ଆଜି ଆମମାନଙ୍କ ପାଇଁ ସମୟ, ଇଟ୍ ଇଜ ଦ ଟାଇମ୍ ଟୁ ରିୟଲାଇଜ ଆୱାରସେଲ୍ଭସ୍। ଆମେ ନିଜର ଜୀବନକୁ ଆମେ ସମୀକ୍ଷା କରିବାକୁ ପଡିବ ଯେ ମୁଁ ଈଶ୍ୱରଙ୍କର ବାକ୍ୟ ସହିତ ଅଛି କି ଈଶ୍ୱରଙ୍କର ବାକ୍ୟ ବିରୁଦ୍ଧରେ ଅଛି। ମାନେ ଅନଗାଡଲି ୱାର୍ଲ୍ଡରେ ଗାଡଲି ଲାଇଫ କେମିତି ଆମେ ଅତିବାହିତ କରିବା। ଯେଉଁ ଜଗତ ଈଶ୍ୱର ବିହୀନ ଜଗତରେ ଈଶ୍ୱରଙ୍କୁ କେନ୍ଦ୍ର କରି ଈଶ୍ୱରଙ୍କର ଆଜ୍ଞାକୁ କେନ୍ଦ୍ର କରି କେମିତି ଆମେ ଜୀବନ ଯାପନ କରିବା। ଆଉ ଯେଉଁମାନେ ମଧ୍ୟ ଈଶ୍ୱରଙ୍କର ଆଜ୍ଞାକୁ ସେମାନେ ପାଳନ କରି ଜୀବନ ଯାପନ କରି ଅଛନ୍ତି ସେମାନଙ୍କୁ ଈଶ୍ୱର ପ୍ରଚୁର ଆଶୀର୍ବାଦ କରିଛନ୍ତି। ଯେମିତିକି ଆମେ ଅବ୍ରାହମଙ୍କ ବିଷୟରେ କହିବା, ଗୋଟିଏ ସ୍ଥାନରୁ ପ୍ରଭୁ ଯୋଉଟା କିଛି ଦେଖିଲେ ଜାଣିଲେ ବୁଝିଲେ ସେମିତି ସ୍ଥାନକୁ ପ୍ରଭୁ ତାକୁ ବାହାର କଲେ। ବିଶ୍ୱାସର ସହିତ ସେ ଆଜ୍ଞାକୁ ପାଳନ କଲେ, ଆଗକୁ ବଢିଲେ ଆପଣମାନଙ୍କୁ ସେ ଆଶୀର୍ବାଦ ପାଇପାରିଲେ ଆପଣମାନେ ଦେଖିଅଛନ୍ତି। ଯାହାର ଅର୍ଥ ଦୁଃଖ, ଗୋଟେ ଦୁଃଖ ତାର ଜୀବନକୁ ସେ ଜନ୍ମ ଯେତେବେଳେ ହେଲା ପରିବାର ମଧ୍ୟରେ ଦୁଃଖ, କିନ୍ତୁ ସେ ଯେତେବେଳେ ସଦାପ୍ରଭୁଙ୍କୁ ପ୍ରାର୍ଥନା କଲା, ସଦାପ୍ରଭୁଙ୍କର ଆଜ୍ଞା ପାଳନ କଲା, ଯାବେସକୁ ଈଶ୍ୱର ସମସ୍ତ ପ୍ରକାର ମଙ୍ଗଳ ଦାନରେ ସେ ପରିପୂର୍ଣ୍ଣ କଲେ। ଆଜି ମୁଁ ଆପଣମାନଙ୍କୁ ଉତ୍ସାହିତ କରିବାକୁ ଚାହେଁ ତାହା ସେ ଆମେ ଈଶ୍ୱରଙ୍କର ଆଜ୍ଞାକୁ ଆମେ ପାଳନ କରି ଆମମାନଙ୍କର ଖ୍ରୀଷ୍ଟ ଜୀବନକୁ ଆଗକୁ ବଢେଇବା। ପ୍ରଭୁ ପବିତ୍ର ଜୀବନ୍ତ ବାକ୍ୟ ଦ୍ୱାରା ପ୍ରଭୁ ଆମ ସମସ୍ତଙ୍କୁ ତାଙ୍କର ଈଶ୍ୱରୀୟ ଆଶୀଷ ସଦା ସର୍ବଦା ଏବଂ ଈଶ୍ୱରଙ୍କର ବାକ୍ୟକୁ ପାଳନ କରି ଜୀବନ ଯାପନ କରିବା ନିମନ୍ତେ ଈଶ୍ୱର ଶକ୍ତି ଦିଅନ୍ତୁ।